ମୁସଲିମ ମହିଳାଙ୍କ ମୁକ୍ତିଦାତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କ ଭାଷଣକୁ ନେଇ ପ୍ରକାଶିତ ପୁସ୍ତକ ସବକା ସାଥ ସବକା ବିକାଶ ସବକା ବିଶ୍ୱାସକୁ ଉନ୍ମୋଚନ ସମାରୋହରେ ଏଭଳି କହି ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି କେରଳ ରାଜ୍ୟପାଳ ଆରିଫ ମହମ୍ମଦ ଖାନ୍। ଉତ୍ସବରେ ଭାଗ ନେଇ ରାଜ୍ୟପାଳ ଆରିଫ ମହମ୍ମଦ ଖାନ୍ କହିଛନ୍ତି, ତିନ୍ ତଲାକ କଷ୍ଟରୁ ମୁସଲିମ ମହିଳାମାନେ ମୁକ୍ତି ପାଇବା କୌଣସି ଛୋଟ ସଫଳତା ନୁହେଁ। ବିବାହିତା ମୁସଲିମ ମହିଳାମାନେ ସବୁବେଳେ ଛାଡ଼ପତ୍ରର ଧମକ ତଳେ ରହୁଥିଲେ। ମୁସଲିମ ମହିଳାମାନଙ୍କୁ ହିନ୍ଦୁ ମହିଳାଙ୍କ ପରି ସମାନ ଅଧିକାର ପ୍ରଦାନ କରିବା ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଏକ ବଡ଼ ବିଫଳତା ବୋଲି ଏ କଥାକୁ ମନେ ପକାଇ ସେ କହିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏହି ଐତିହାସିକ ନିଷ୍ପତ୍ତିର ପ୍ରଭାବ ବହୁ ବର୍ଷ ପରେ ଅନୁଭବ ହେବ, ଯେତେବେଳେ ରାଜନୈତିକ ଏବଂ ସମାଜ ବିଜ୍ଞାନ ଚିନ୍ତକମାନେ ଏହି ନିଷ୍ପତ୍ତିକୁ ବିଶ୍ଳେଷଣ କରିବେ ଏବଂ ତାଙ୍କୁ ମୁସଲମାନ ମହିଳାମାନଙ୍କ ମୁକ୍ତିଦାତା ଭାବେ ସ୍ମରଣ କରିବେ। ଏଥିପାଇଁ ସମସ୍ତ ବାଧା ଏବଂ ବିରୋଧକୁ ସାହସର ସହିତ ସାମ୍ନା କରିଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସେ ଶ୍ରେୟ ଦେଇଛନ୍ତି। ମୁସଲିମ ମହିଳାଙ୍କ ମୁକ୍ତିଦାତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କ ଭାଷଣକୁ ନେଇ ପ୍ରକାଶିତ ପୁସ୍ତକ ସବକା ସାଥ ସବକା ବିକାଶ ସବକା ବିଶ୍ୱାସକୁ ଉନ୍ମୋଚନ ସମାରୋହରେ ଏଭଳି କହି ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି କେରଳ ରାଜ୍ୟପାଳ ଆରିଫ ମହମ୍ମଦ ଖାନ୍। ଉତ୍ସବରେ ଭାଗ ନେଇ ରାଜ୍ୟପାଳ ଆରିଫ ମହମ୍ମଦ ଖାନ୍ କହିଛନ୍ତି, ତିନ୍ ତଲାକ କଷ୍ଟରୁ ମୁସଲିମ ମହିଳାମାନେ ମୁକ୍ତି ପାଇବା କୌଣସି ଛୋଟ ସଫଳତା ନୁହେଁ। ବିବାହିତା ମୁସଲିମ ମହିଳାମାନେ ସବୁବେଳେ ଛାଡ଼ପତ୍ରର ଧମକ ତଳେ ରହୁଥିଲେ। ମୁସଲିମ ମହିଳାମାନଙ୍କୁ ହିନ୍ଦୁ ମହିଳାଙ୍କ ପରି ସମାନ ଅଧିକାର ପ୍ରଦାନ କରିବା ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଏକ ବଡ଼ ବିଫଳତା ବୋଲି ଏ କଥାକୁ ମନେ ପକାଇ ସେ କହିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏହି ଐତିହାସିକ ନିଷ୍ପତ୍ତିର ପ୍ରଭାବ ବହୁ ବର୍ଷ ପରେ ଅନୁଭବ ହେବ, ଯେତେବେଳେ ରାଜନୈତିକ ଏବଂ ସମାଜ ବିଜ୍ଞାନ ଚିନ୍ତକମାନେ ଏହି ନିଷ୍ପତ୍ତିକୁ ବିଶ୍ଳେଷଣ କରିବେ ଏବଂ ତାଙ୍କୁ ମୁସଲମାନ ମହିଳାମାନଙ୍କ ମୁକ୍ତିଦାତା ଭାବେ ସ୍ମରଣ କରିବେ। ଏଥିପାଇଁ ସମସ୍ତ ବାଧା ଏବଂ ବିରୋଧକୁ ସାହସର ସହିତ ସାମ୍ନା କରିଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସେ ଶ୍ରେୟ ଦେଇଛନ୍ତି। ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ ଅର୍ଗସ ନ୍ୟୁଜ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଶାନ୍ତି ଭୂଷଣଙ୍କ ସହ।